ତମେ ଆଜି ତମ ବାହାଘର ଖବର ପାଇଲି ନ ଆସି ରହିପାରିଲିନି ଯେ। ଆଚ୍ଛା ମୁଁ ତ ତମକୁ ଇନଭାଇଟ୍ କରିନଥିଲି। ଆରେ ନିଜ ଲୋକଙ୍କୁ କିଏ ଇନଭାଇଟ୍ କରେ କି? ମାନେ ଆରେ ତମ କଲେଜରେ 10 ବର୍ଷ ପାଠ ପଢିଲ, ଆରେ ଗୋଟେ ଭାବନା ଆଦାନ ପ୍ରଦାନ ହେଲା। ଆରେ ତମେ ନ ଡାକିଲେ ବି ଆମେ ଆସିବୁ। ଆରେ ତମକୁ ୱିଶ୍ କରିବୁ, ତମକୁ ଗିଫ୍ଟ ଦବୁ। କଣ କରିବାକୁ ଚାହ ତମେ? ଆରେ ଏମିତି ହୁଡୁଛ କିଆ? ଆରେ ପଛ କଥା ସବୁ ଭୁଲିଯାଅ। ଆରେ ପଛ କଥା ସବୁ ମନେ ରହିଲେ ହୃଦୟକୁ କଷ୍ଟ ହବ ଯେ। ଆରେ ପଛ କଥା ସବୁ ଭୁଲି ଯାଇ ପ୍ରେଜେଣ୍ଟେସନଟା ଗ୍ରହଣ କର। ଆରେ ନିଅ। ଆରେ ୱିଶ୍ ୟୁ ହ୍ୟାପି ମ୍ୟାରେଡ୍ ଲାଇଫ୍। ନେ ତ ପ୍ରେଜେଣ୍ଟେସନ ମୁଁ ଇଏ। ଆରେ ତା ଭିତରେ ବୁମା ଅଛି ଯେ। ଆରେ ମୋଟ ମୋରି ପାଖରେ ତ କହିଦେବି। ଆରେ ତମ ମଙ୍ଗୁଳା ଦାସର ଆକାଶରେ ଖଣ୍ଡ ଖଣ୍ଡ ହେଇ ଉଡ଼ିବ। ଏ ସନ୍ତା ଏଠୁ ଭଲରେ ଯିବୁ ନା ମାଟି କରି ମୋ ଭାଇ ଗୁଡ଼ା ଯିବେ। ଆରେ ତମେ ଉଠେଇବ ମୁଁ ପୁରା ପ୍ଲାନ୍ କରିଦେଇଛି। ମାନେ ଆରେ ମୋରି ଲୋକଙ୍କୁ ଲଗେଇ ମୁଣ୍ଡ ଗୁଳ କରି ଆରେ ତୋ ଭାଇକି ସେଠିକି ପଠେଇ ଦେଇଛି। ଆରେ ତୋ ଭାଇ ଆସିବା ପୂର୍ବରୁ ତୋତେ ଆମକୁ ଉଠେଇ ନବୁ। ଆରେ ଯୋଉ କଲେଜ ଗେଟ୍ ସାମ୍ନାରେ ଆମକୁ ଚ୍ୟାଲେଞ୍ଜ କରୁନଥିଲୁ କି? ଆରେ ସେ ଚ୍ୟାଲେଞ୍ଜରେ ଆମେ ସେଠି ବଦଲା ନବୁ। ମୋ ଚ୍ୟାଲେଞ୍ଜର ତୁ ବଦଳ ନବନି, ବରଂ ତୁ ନିଜକୁ ଗୋଟେ କାହା ପୁରୁଷର ପରିଚୟ ଦେବୁ। এটা ମୋ ଭାଗ୍ୟର। ସାମনে ଆକାଶର ଭର୍ତ୍ତ ଭର୍ତ୍ତ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳାବାଦ। ଆରେ ଆଜି ସୁଯୋଗ ଅଛି ମାନେ ଦୁଲୁ ଦୁଲୁ କରିବ ଅରସିଦିନି ଯେ। ଆରେ ପାଖରେ କେହି ନାହାନ୍ତି, ଚୁପଚାପ ଚାଲ। ଆରେ ପାଟି ଫିଟେଇବୁ ତ ଚାଲ ଚାଲ।